ଭୃସଙ୍ଗପତ୍ର ଖାଦ୍ୟର ସ୍ୱାଦ ବଢ଼ାଇବା ସହିତ ଶରୀର ପାଇଁ ମଧ୍ୟ ଖୁବ୍ ଉପଯୋଗୀ ଅଟେ। କାରଣ ଭୃସଙ୍ଗପତ୍ରରେ ଆଇରନ୍, କ୍ୟାଲସିୟମ୍, ଫସ୍ଫରସ୍, ଭିଟାମିନ୍ ସି ଓ ଏ ପୋଷାକ ତତ୍ତ୍ୱ ଭରପୁର ମାତ୍ରାରେ ରହିଥାଏ, ଯାହାକି ସ୍ୱାସ୍ଥ୍ୟ ପାଇଁ ଖୁବ୍ ହିତକର ହୋଇଥାଏ। ଭୃସଙ୍ଗପତ୍ରକୁ ଅନେକ ପ୍ରକାର ରୋଗର ଉପଚାର ପାଇଁ ବ୍ୟବହାର କରାଯାଇଥାଏ। ଭୃସଙ୍ଗପତ୍ର ମୋଟାପଣକୁ ନିୟନ୍ତ୍ରିତ କରିବାରେ ସାହାଯ୍ୟ କରିଥାଏ। ମୋଟାପା ନିୟନ୍ତ୍ରଣ କରିବା ପାଇଁ ପ୍ରତିଦିନ ସକାଳୁ ଭୃସଙ୍ଗପତ୍ରକୁ ପାଣିରେ ଫୁଟାଇ ଛାଣି ସେଥିରେ ଲେମ୍ବୁ ଚିପୁଟି ସେବନ କରିବା ଦ୍ୱାରା ମୋଟାପା ନିୟନ୍ତ୍ରିତ ହୋଇଥାଏ। ଭୃସଙ୍ଗପତ୍ର ସେବନ ମଧୁମେହଠାରୁ ଦୂରେଇ ରଖିଥାଏ। ଯଦି ଆପଣ ପ୍ରତିଦିନ ସକାଳୁ ଭୃସଙ୍ଗପତ୍ର କିଛି ମାତ୍ରାରେ ନେଇ ତାହାକୁ ଧୋଇ ସେବନ କରିବେ, ତେବେ ରକ୍ତ ଶର୍କରା ନିୟନ୍ତ୍ରିତ ହେବ। ଭୃସଙ୍ଗପତ୍ର ସେବନ କରିବା ଦ୍ୱାରା ଏନିମିଆ ସମସ୍ୟା ଦୂର ହୋଇଥାଏ। କାରଣ ଭୃସଙ୍ଗପତ୍ରରେ ଆଇରନ୍ ଓ ଭିଟାମିନ୍ ସି ଖୁବ୍ ଅଧିକ ମାତ୍ରାରେ ରହିଥିବା କାରଣରୁ କଞ୍ଚା ସେବନ କରିବା ଦ୍ୱାରା ହେମୋଗ୍ଲୋବିନ୍ ସ୍ତର ବୃଦ୍ଧି ପାଇଥାଏ। ଭୃସଙ୍ଗପତ୍ର ସେବନ ଚକ୍ଷୁ ପାଇଁ ମଧ୍ୟ ଖୁବ୍ ହିତକର। ଚକ୍ଷୁର ଦୃଷ୍ଟିଶକ୍ତି ବୃଦ୍ଧି ପାଇଁ ନିୟମିତ ଭୃସଙ୍ଗପତ୍ର ସେବନ କରିବା ଉଚିତ। ଏହାକୁ ନିୟମିତ ସକାଳୁ ଖାଲି ପେଟରେ ସେବନ କରନ୍ତୁ। ଭୃସଙ୍ଗପତ୍ର କୋଲେଷ୍ଟ୍ରଲ୍ ସ୍ତରକୁ ନିୟନ୍ତ୍ରିତ କରିଥାଏ। ଏଥିରେ ଆଣ୍ଟି ଅକ୍ସିଡେଣ୍ଟ ଭରି ହୋଇ ରହିଥିବା କାରଣରୁ ଶରୀରର ବ୍ୟାଡ୍ କୋଲେଷ୍ଟ୍ରଲ୍କୁ ନିୟନ୍ତ୍ରିତ କରିଥାଏ। ଭୃସଙ୍ଗପତ୍ର ପେଟଜନିତ ସମସ୍ୟାକୁ ଠିକ୍ କରିଥାଏ। ତେଣୁ ପ୍ରତିଦିନ ସକାଳୁ ଭୃସଙ୍ଗପତ୍ରକୁ ଭଲରେ ଧୋଇ ଲେମ୍ବୁ ରସ ସହିତ ମିଶାଇ ସେବନ କରନ୍ତୁ। ଏହା ଆପଣଙ୍କୁ ପେଟଜନିତ ସମସ୍ତ ସମସ୍ୟାରୁ ଆରାମ ଦେବ। ଭୃସଙ୍ଗପତ୍ରରେ ଆଣ୍ଟି ବ୍ୟାକ୍ଟେରିଆ ଗୁଣ ରହିଥିବା କାରଣରୁ ସମସ୍ତ ପ୍ରକାର ସଂକ୍ରମଣରୁ ରକ୍ଷା କରିଥାଏ। ତେଣୁ ନିୟମିତ ସେବନ କରିବା ଶରୀର ପକ୍ଷରେ ଖୁବ୍ ଲାଭଦାୟକ।